ମୋର ପ୍ରିୟ ଯୁବା ଭାଇ ଏବଂ ଭଉଣୀମାନେ, ଆପଣମାନେ ଜ୍ଞାନୀ ହୁଅନ୍ତୁ, ମୂର୍ଖ ହୁଅ ନାହିଁ। ହେଇପାରେ ଆଜି ପର୍ଯ୍ୟନ୍ତ ଆପଣମାନେ ବାପା ମାଙ୍କର ପରାମର୍ଶକୁ ତୁଚ୍ଛ କରି ଆସୁଥିବେ, କିନ୍ତୁ ପ୍ରଭୁ ଆପଣମାନଙ୍କ ସହିତ ଆଜି କଥା କହୁଅଛନ୍ତି, ଆପଣମାନେ ଜ୍ଞାନୀ ହୁଅନ୍ତୁ ଆଉ ବାପା ମାଙ୍କର ପ୍ରଭୁଙ୍କର ପରାମର୍ଶକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜାଣୁ ଦାଉଦ ସେ ଗୋଟେ ଏତେ ଉତ୍ତମ ବିଷୟ ଲେଖି ଅଛନ୍ତି। ଆଜି ସକାଳେ ମୁଁ ତାହା ପଢୁଥିଲି, ମୁଁ ଆଚମ୍ବିତ ମାନେ ସକ୍ଟ ହେଇଗଲି। ଏଇ ପ୍ରକାର ଲୋକ ଏମିତି ବି ଲେଖିପାରନ୍ତି କି? ଆପଣମାନେ ଦେଖିପାରିବେ ଗୀତ ସଂହିତା 141 ତାର 5 ପଦ। ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ। ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ସେମାନଙ୍କର ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା ଚଳୁଥିବ। ଏଇଠାରେ ଦାଉଦ କଣ କହୁଅଛନ୍ତି? ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି କଣ ହେବ? ଦୟା ହେବ। ସେ ମତେ ଅନୁଯୋଗ କରୁ, ତାହା ମସ୍ତକର ତୈଳ ସ୍ୱରୂପ ହେବ। ଏଇଠାରେ ଦାଉଦ ରାଜା, ସେ ଗୋଟେ ଜ୍ଞାନୀ ଲୋକ, ଆତ୍ମାଙ୍କ ଦ୍ୱାରା ଚାଳିତ ହଉଥିବା ବ୍ୟକ୍ତି। ସେ ସର୍ବଦା ଅପେକ୍ଷାରେ ରହେ କିଏ ଜଣେ ଆସି ମତେ ପରାମର୍ଶ ଦଉ। ଯଦି ମୁଁ କିଛି ବି ଭୁଲ କରିଛି ଜୀବନରେ, ଜଣା ଅଜଣାରେ ହଠାତ୍ରେ ମଧ୍ୟ ମୋ ଦ୍ୱାରା କିଛି ଭୁଲ ହୋଇଯାଏ, ତ ଜ୍ଞାନୀ ମାନେ ପ୍ରଭୁଙ୍କର ଦାସ ମାନେ ଆସି ମତେ କ୍ରୋଧର ସହିତ ପରାମର୍ଶ ଦିଅନ୍ତୁ, ତାହା ମୋ ନିମନ୍ତେ ଆଶୀର୍ବାଦର ଗୋଟେ କାରଣ ହେବ, ଦୟାର ବିଷୟ ହବ। ଦାଉଦ ପରି ଲୋକ ଅପେକ୍ଷାରେ ଅଛି କି କିଏ ମତେ ପରାମର୍ଶ ଦେବେ। ପରାମର୍ଶ ହଉଛି ଗୋଟେ ଦୟାର ବିଷୟ।